ନମସ୍କାର। ଆସନ୍ତାକାଲି ନୂଆପଡ଼ା ଭୋଟ। ନୂଆପଡ଼ାବାସୀ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବେ, ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ଆସନ୍ତାକାଲି ନିର୍ବାଚନ କମିଶନ ମୁକ୍ତ, ଅବାଧ ଆଉ ନିରପେକ୍ଷ ନିର୍ବାଚନ କରିବା ପାଇଁ କୁଆଡ଼େ ପଣ କରିଛନ୍ତି। ଆପଣମାନେ ଦେଖିଛନ୍ତି, ଦିନ ଦ୍ୱିପହରେ ଶାସକ ଦଳ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି। ଶାଢ଼ୀ ବଣ୍ଟା ଯାଉଛି, ଟଙ୍କା ବଣ୍ଟା ଯାଉଛି ଏବଂ ତାଙ୍କ ଦଳର ଯେଉଁ ଗାଡ଼ି ସବୁ ମଧ୍ୟ ଯାଉଛି, ତାକୁ ଚେକ୍ କରାଯାଉନାହିଁ ଏବଂ ବିରୋଧୀ ଦଳର ଯେଉଁମାନେ ନେତା ଅଛନ୍ତି, ତାଙ୍କ ଘରେ ରେଡ୍ ହେଉଛି। କଂଗ୍ରେସ ଦଳର ବିଭିନ୍ନ ନେତାଙ୍କ ଘରେ ରେଡ୍ ହେଉଛି, ବିଜୁ ଜନତା ଦଳର ନେତାମାନଙ୍କ ଘରେ ରେଡ୍ ହେଉଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଜଣେ ବି ନେତାଙ୍କ ଘରେ ରେଡ୍ ହେଇପାରିଲା ନାହିଁ। କାହା ପାଖରେ ଅଛି ପଇସା, ଓଡ଼ିଶାବାସୀ ଜାଣିଛନ୍ତି, ନୂଆପଡ଼ାବାସୀ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନକୁ ଦଖଲ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ଅପ୍ରାଣ ଉଦ୍ୟମକୁ ଚାଲିଛି, କଳ ବଳ କୌଶଳ ସବୁ ପ୍ରୟୋଗ ଚାଲିଛି। ନୂଆପଡ଼ାବାସୀଙ୍କର ସ୍ୱାଭିମାନ ଗୋଟେ ପଟେ ଏବଂ ଶାସକ ଦଳର ସବୁ କଳ ଗୋଟେ ପଟେ, ଏହା ହେଉଛି ବାସ୍ତବିକ ଚିତ୍ର। ନୂଆପଡ଼ାବାସୀ ସାମିଲ ହୁଅନ୍ତୁ। ନୂଆପଡ଼ାର ସ୍ୱାଭିମାନ ପାଇଁ, ନୂଆପଡ଼ାର ସ୍ୱାର୍ଥ ପାଇଁ, ନୂଆପଡ଼ାର ବିକାଶ ପାଇଁ ଘାସିରାମ ମାଝୀକୁ ଭୋଟ ଦିଅନ୍ତୁ, କଂଗ୍ରେସକୁ ଭୋଟ ଦିଅନ୍ତୁ, ହାତ ଚିହ୍ନରେ ଭୋଟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।